ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ବାତ୍ୟା ବିପର୍ଯ୍ୟୟ ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚୀ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟା ସୌରାଷ୍ଟ୍ର କଚ୍ଛ ଏବଂ ପାକିସ୍ତାନର ଉପକୂଳ ଅଞ୍ଚଳ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗୁଜରାଟର ତଳିଆ ଅଞ୍ଚଳରୁ 21,000 ଲୋକଙ୍କୁ ବର୍ତ୍ତମାନ ଖାଲି କରାଯାଇଛି। ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତଳିଆ ଅଞ୍ଚଳ ସୌରାଷ୍ଟ୍ର ଏବଂ କଚ୍ଛରେ 6 ମିଟର ଉଚ୍ଚରେ ଜୁଆର ଉଠିବ ଏବଂ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାତ୍ୟା ବିପର୍ଯ୍ୟୟ ନେଇ ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଲର୍ଟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମର ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାତ୍ୟା ବିପର୍ଯ୍ୟୟ ନେଇ ଆଉ କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି କି? କାରଣ ଯାହା ସୂଚନା ରହିଛି, ଗୁଜରାଟରେ ମଧ୍ୟ ଟିଭି ସେଣ୍ଟର ଯେଉଁ ଟାୱାର ଥିଲା ସେଇ ଟାୱାରଟି ବର୍ତ୍ତମାନ ଖସି ପଡ଼ିଛି। ତେବେ ଏହାକୁ ନେଇ ଆଉ କିଛି ଅପଡେଟ୍ ଆସିପାରୁଛି କି ଯେ କେତେ କିଲୋମିଟର ଦୂରତାରେ ବର୍ତ୍ତମାନ ରହିଛି, ଆଉ କେତେ କିଲୋମିଟର ଅଧିକ ହୋଇପାରେ ଘଣ୍ଟା ପ୍ରତି ପବନର ବେଗ, ସେ ନେଇ କୌଣସି ଅପଡେଟ୍ ଗଗନ? ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ ଆଇଏମ୍ଡିର କଣ୍ଟ୍ରୋଲ ରୁମ୍ରେ ଅଛି। ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହିତ ସିନିୟର ସାଇଣ୍ଟିଷ୍ଟ ଆର୍ କେ ଜେନାମଣି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେମିତିକି ୟାର ଇମ୍ପାକ୍ଟ ଆପଣ ପୂର୍ବରୁ ଆକଳନ କରିଥିଲେ ତାହା ଦେଖିବାକୁ ମିଳିଲାନି। ଗୁଜରାଟ, ମହାରାଷ୍ଟ୍ର ଅନେକ ଜାଗାରେ ପବନ ମଧ୍ୟ ହେଉଛି, ବର୍ଷା ହେଉଛି, କିନ୍ତୁ ୟାର କେତେ ଇମ୍ପାକ୍ଟ ରହିବ ଯେମିତିକି ପୂର୍ବରୁ? ମେନ୍ଲି ଆକ୍ଚୁଆଲି 14 ନାଇଟ୍ରୁ କାଲି 15 ଯେଉଁ ଇଭିନିଂ କ୍ରସ୍ କରିବ ଯଥା ପୋର୍ଟ ପାଖରେ, ତ ବିପର୍ଯ୍ୟୟର ମେନ୍ଲି ଇମ୍ପାକ୍ଟ ହେଉଛି କାଲି ଇଭିନିଂରେ କଚ୍ ଡିଷ୍ଟ୍ରିକ୍ଟ ଆଣ୍ଡ ଦେବଭୂମି ଦ୍ୱାରକା। ଠିକ୍ ଅଛି, ବର୍ତ୍ତମାନ ଯେଉଁ ପବନ ହେଉଛି ୟାର ବେଗ କେମିତି କ'ଣ ରହିଛି ଏବଂ ସ୍ଥଳଭାଗ ଯେତେବେଳେ ଛୁଇଁବ ୟାର? ମେନ୍ଲି ଯେଉଁ ସ୍ଥଳଭାଗ ଛୁଇଁବ, ଇଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଛୁଉଁଛି, ଆଉ 125-135 ଗଷ୍ଟିଙ୍ଗ ଟୁ 150 ଅଛି। ଠିକ୍ ଅଛି, ଧନ୍ୟବାଦ। ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଜାଗାରେ ବର୍ଷା ବନ୍ୟା? ମେନ୍ଲି ମୁଁ କହିଲି ଦେବଭୂମି ଦ୍ୱାରକା, କଚ୍ ଡିଷ୍ଟ୍ରିକ୍ଟ, ମୋରବି ଡିଷ୍ଟ୍ରିକ୍ଟ, ଏସବୁ କାଲି ଏକ୍ସଟ୍ରିମଲି ହେଭି ରେନ୍ଫଲ, ରେଡ୍ କଲର୍ ବି ଅଛି, ଧୀରେ ଧୀରେ ରାଜସ୍ଥାନକୁ ଯିବ, ରାଜସ୍ଥାନରେ ବି ଏକ୍ସଟ୍ରିମଲି ହେଭି ହେବ। ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ରୁମ୍ରେ, କେମିତି କ'ଣ ସାର କାର୍ଯ୍ୟ କରୁଛନ୍ତି? ପୁରା ଆପଣଙ୍କର ଟିମ୍ ମଧ୍ୟ ଲାଗିଛନ୍ତି ପ୍ରତିଟି? ମେନ୍ଲି ଆପଣଙ୍କୁ, ଆପଣ ଯଦି ଦେଖିବେ ଆମର ମେନ୍ଲି ସାଟେଲାଇଟ୍ ଇଏ ଯେଉଁ ସେଇଠି ଅଛି, ଆପଣ ଦେଖିବେ ଇଏ ସାଟେଲାଇଟ୍ ଅଛି। ଠିକ୍ ଅଛି, ତାପରେ ଆମର ଇଏ ଟ୍ରାକ୍, ତାପରେ ନେକ୍ସଟ ଅଛି ଆମର ହେଉଛି ବୁଲେଟିନ୍, ତାପରେ ଟ୍ରାନ୍ସମିସନ, ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପ୍, ନ୍ୟାସନାଲ, ସବୁ ସର୍କଲ୍, ଅଲ୍ ସିଟ୍ସ ଆର୍ ୱାର୍କିଂ 24x7। କେତେ ଟିମ୍ ଆପଣ ନିୟୋଜିତ କରୁଛନ୍ତି ବର୍ତ୍ତମାନ? ୟା ଇଟ୍ ଇଜ୍ ଆଟ୍ ଏ ଟାଇମ୍ ଆରାଉଣ୍ଡ 15-20 ପିପୁଲ୍, ଦେ ଆର୍ ୱାର୍କିଂ ହିୟର୍ ଇନ୍ ଦି ହେଡ଼୍ କ୍ୱାର୍ଟର୍, ବଟ୍ ୱି ହାଭ୍ ଅଲ୍ସୋ ୟୁ ନୋ ଲାଇକ୍ ଅହମ୍ମଦାବାଦ, ବମ୍ବେ, ଦେ ଆର୍ ଅଲ୍ସୋ ୱାର୍କିଂ ଆଣ୍ଡ ସପୋର୍ଟିଂ, ବିକଜ୍ ଦେ ଆର୍ ଦ ମେନ୍ ଡାଟା ଟାଇମ୍ ଟୁ ଟାଇମ୍ ଲୋକେସନ୍, ତ ଉନ୍ସେ ହମ୍ ଡାଟା ଲେତେ ଯୋ ଔର ଅଲ୍ସୋ ଆମର ଯୋଉ ଛୋଟା ଷ୍ଟେସନ୍ ହୋତା ହେ ମେଟ ଅବଜରଭେଟରୀ ସାରା ଦେ ଆର୍ ୱାର୍କିଂ ରାଉଣ୍ଡ ଅଫ୍। ବର୍ତ୍ତମାନ ସାଟେଲାଇଟ୍ ତଚରୁ ହିଁ ଡାଟା ଦିଆଯାଉଛି ନା ରାଡାର ପରିସରକୁ ମଧ୍ୟ ଆସିଲା? ରାଡାରକୁ ଆସିଲାଣି ଟିକେ ଟିକେ, ବଟ୍ ମେନ୍ଲି ସାଟେଲାଇଟ୍ ଷ୍ଟିଲ୍, କିନ୍ତୁ 280 କିଲୋମିଟର, 250 ଭିତରେ ରାଡାରକୁ ଆସିବ। ସାର୍ କ'ଣ ମେସେଜ ଦେବେ? କାହିଁକିନା ଗୁଜରାଟରେ ମଧ୍ୟ ଅନେକ ଓଡ଼ିଆ ରହିଛନ୍ତି, ଆମେ ସୁରଟ କଥା କୁହନ୍ତୁ, ଓଡ଼ିଆ ଯେଉଁ ସରକାର ଯେଉଁ ଇଭାକୁଏସନ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍ ଯେଉଁ କହୁଛନ୍ତି, ତା ସହିତ ଟିଭି ଦେଖିବା ଦରକାର, ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି ତା ଥ୍ରୁରୁ ବି ଆମେ ଦେଉଛୁ ଟାଇମ୍ ଟୁ ଟାଇମ୍, ତେଣୁ ସେଇ ଅନୁସାରେ ସେମାନେ ସେଫ୍ଟି ମେନ୍ଲି 15 ତାରିଖ ହେ ନା, ଯେପର୍ଯ୍ୟନ୍ତ ଆମ ତରଫରୁ ଯାଇନି କି ସାଇକ୍ଲୋନ୍ ଅଲରେଡି କ୍ରସ୍ ଆଣ୍ଡ ଅଲରେଡି ଦି ୱିଣ୍ଡ ହାଜ୍ ରିଡ୍ୟୁସ୍, ତାପରେ ଯାଇକି ସେମାନେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସାର୍, ସନ୍ଧ୍ୟା ଦିଆହେଇଛି, 15 ତାରିଖ ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବ। ଠିକ୍ ଅଛି, ଥ୍ୟାଙ୍କ ୟୁ। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଆଦିତ୍ୟକୁ ମଧ୍ୟ କହିବି, 2ଟି ଯେଉଁ ମନିଟର ଲାଗିଛି, ଗୋଟିଏରେ ସିଧାସଳଖ ପ୍ରତି ମୁମେଣ୍ଟର ପିକ୍ଚର କ୍ୟାପ୍ଚର କରାଯାଉଛି, ସାଟେଲାଇଟ୍ର ତଥ୍ୟ ନେଇଯାଉଛି, ବର୍ତ୍ତମାନ ଧୀରେ ଧୀରେ ଇଏ ରାଡାର ପରିସରକୁ ମଧ୍ୟ ଆସିବ। ରାଡାର ପରିସରକୁ ଆସିଲେ ଆହୁରି କ୍ଲିୟର ପିକ୍ଚର ମିଳିବ ଏବଂ ପ୍ରତିଟି ମୁମେଣ୍ଟକୁ ଅବଜରଭେସନ୍ କରିବା ପାଇଁ ଦିଲ୍ଲୀର ଇଏ ଯେଉଁ ଦେଖିପାରୁଥିବେ ଭାରତୀୟ ପାଣିପାଗ ବିଭାଗର ଇଏ କଣ୍ଟ୍ରୋଲ ରୁମ୍ ରହିଛି, 15ରୁ 20 ଜଣ ମେମ୍ବର ଏଠି ରହିଛନ୍ତି, ଭାରତୀୟ ପାଣିପାଗ ବିଭାଗର ସମସ୍ତ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ଜୁନିୟର ଠୁ ସିନିୟର ପର୍ଯ୍ୟନ୍ତ, ନିଜେ ଆର୍ କେ ଜେନାମଣି ସାର୍ ଏହାକୁ ମନିଟର କରୁଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ଡିଜି ରହିଛନ୍ତି ସିଏ ମଧ୍ୟ ମନିଟର କରୁଛନ୍ତି, ପ୍ରତିଟି ଅପଡେଟ୍ କିଭଳି ଭାବେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାହୋଇଛି। ଯେମିତି ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ଗୃହମନ୍ତ୍ରୀ ଅମିତ ଶାହା ପର୍ଯ୍ୟନ୍ତ ସମସ୍ତେ ଅଲରେଡି ବୈଠକ କରୁଛନ୍ତି, ଲୋକଙ୍କୁ ହିଁ ପ୍ରାୟୋରିଟି ଦିଆଯାଉଛି, ଯେମିତିକି ଜିରୋ କାଜୁଆଲିଟି ହେବ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ ରେଲୱେ ଠାରୁ ଆରମ୍ଭ କରିକି ବିମାନ ପର୍ଯ୍ୟନ୍ତ, ସ୍ଥଳଭାଗ ପର୍ଯ୍ୟନ୍ତ
प्रतिटी क्षेत्र में भारतीय पाणीपाग तार इंपैक्ट कौन रहिबो बात्या द्वारा प्रतिटी अपडेट दिया जाउछि बुलेटिन जरिया।